ମୋର ଆଜି ପରମ ସୌଭାଗ୍ୟ ଯେ ଏକ ସାଧୁ ସମ୍ମିଳନୀରେ ଯୋଗ ଦେବାର ଅବସର ମୋତେ ମିଳିଛି। ମୁଁ ଆରମ୍ଭରୁ ଠାକୁରଙ୍କର ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବା ସହ ମୋ ସହିତ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଶ୍ରୀ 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 ଠାକୁରଙ୍କର ଭାରତୀୟ ମତରେ ଆବିର୍ଭାବ ଦିବସ ଏବଂ ଆମ ହିନ୍ଦୁ ମତରେ ପ୍ରତ୍ୟେକ ଆବିର୍ଭାବ ଦିବସ ଏକ ପୁଣ୍ୟ ଦିବସ ଏବଂ ବିଶେଷ କରି ଯେଉଁମାନେ ମହାମନିଷୀ ସେମାନଙ୍କର ଆବିର୍ଭାବ ଦିବସ ପବିତ୍ର ଦିବସ। ତେଣୁ ଆଜି ସବୁଆଡ଼େ ଶୁଭ, ଏ ଅବସର ଶୁଭ, ଏ ସମୟ ଶୁଭ, ଏ ସମାବେଶ ଶୁଭ। ତେଣୁ ଏ ସବୁ ଶୁଭପଣକୁ ବି ମୁଁ ନମସ୍କାର କରୁଛି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ନମସ୍କାର କରିବା ସହ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ ମୁଁ ଖୁବ୍ କମ୍ ଜାଣେ, କିନ୍ତୁ ମୁଁ ଯେତେବେଳେ ଏଠିକି ଆସି ପହଞ୍ଚିଲି ସେ ସମୟରେ କୀର୍ତ୍ତନ ଚାଲିଥିଲା। ମୁଁ ତାକୁ କୀର୍ତ୍ତନ କି କ'ଣ ଜାଣିନାହିଁ, ଯେଉଁ ଉଚ୍ଚାରଣ ଚାଲିଥିଲା ବାଦ୍ୟ ଏବଂ ସଙ୍ଗୀତର ମୁଁ ନିଜେ ଉଚ୍ଚାଟିତ ଅନୁଭବ କଲି। ମୋ ଦେହରେ କମ୍ପନ ସୃଷ୍ଟି ହେଲା, ମୁଁ ଗୋଟେ ନୂଆପଣ ଅନୁଭବ କଲି। ମୁଁ ସେଇଥିରୁ ଭାବେ ଯେ ଯାହାକୁ ଆମେ ଶୁଭ ବୋଲି କହୁ ତାହା ପ୍ରକୃତରେ ହେଉଛି ଆତ୍ମାକୁ ଉଲ୍ଲସିତ କରିବା ପାଇଁ ଉଦ୍ଦିଷ୍ଟ, ମଣିଷକୁ ମନ୍ଦ ଆଡ଼ୁ ଭଲ ଆଡ଼କୁ ନେବା ପାଇଁ ଉଦ୍ଦିଷ୍ଟ। ଯେଉଁ କଥା କହୁଥିଲେ ଅକ୍ଷୟ ଭାଇ, ଅନ୍ଧାରରୁ ଆଲୁଅ ଆଡ଼କୁ ନେବାକୁ ଉଦ୍ଦିଷ୍ଟ। ଶ୍ରୀ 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 ଠାକୁର କହିଛନ୍ତି ଯେ ମଣିଷ ମାତ୍ରେ ଗଳ୍ପ ମୋଦି, ଗପ ଶୁଣିବାକୁ ସେ ଭଲ ପାଏ। ଆପଣମାନେ ଲକ୍ଷ୍ୟ କରିଥିବେ ଉମାକାନ୍ତ ଭାଇ ଏବଂ ଅକ୍ଷୟ ଭାଇ ତାଙ୍କର ବକ୍ତବ୍ୟ ମଝିରେ ମଝିରେ ଠାକୁରଙ୍କର କିଛି କିଛି କାହାଣୀ ଆପଣମାନଙ୍କୁ ଶୁଣେଇଛନ୍ତି। ଏ କାହାଣୀ ଗୁଡ଼ିକ ଠାକୁରଙ୍କର ଜୀବନ ଦ୍ୟୋତନା ଆମ ଆଗରେ ଉନ୍ମୋଚିତ କଲାବେଳେ ନୂଆ ରାହା ମଧ୍ୟ ଦେଖାଏ। ଶ୍ରୀ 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 ଠାକୁରଙ୍କର ଆବିର୍ଭାବ ପୂର୍ବରୁ ଆମେ ଅନେକ ଶବ୍ଦ ଶୁଣିଥିଲେ, ସାଧୁ, ସନ୍ଥ, ମହାତ୍ମା, ଗୁରୁ, କିନ୍ତୁ ଠାକୁର ଶବ୍ଦକୁ ନେଇ ଏଭଳି ଶୀର୍ଷତମ ଅନୁଭବ ଆସିବା କେବଳ ସମ୍ଭବ ହୋଇଛି ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀର ପ୍ରଚାର ପ୍ରସାର ପରେ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ଅନ୍ଧାର ମାଡ଼ିଯାଏ, ପରାଧୀନତା ଆସେ, ମଣିଷ ଛଟପଟ ହୁଏ, ତାର ବାହାରଟା ଛଟପଟ ହୁଏ, ଭିତର ବି ଛଟପଟ ହୁଏ। ଆପଣମାନେ ବେଶୀ ଆଲୋଚନା ଶୁଣୁଥିବେ ବାହାରର ଛଟପଟ ବିଷୟରେ, ଆମେ ପରାଧୀନ ଥିଲୁ, ସ୍ୱାଧୀନତା ଆନ୍ଦୋଳନ ପାଇଁ କେତେ କେତେ ଏକାଠି ହେଇ 1885 ଆନ୍ଦୋଳନ ଆରମ୍ଭ କଲେ। ଇଏ ହେଉଛି ବାହାରକୁ ମୁକ୍ତ କରିବାର ପ୍ରକ୍ରିୟା, କିନ୍ତୁ 1888 ସେପ୍ଟେମ୍ବର 14 ଯେଉଁ ବିସ୍ଫୋରଣ ହେଲା ଆଲୋକର, ଜ୍ଞାନର ଏବଂ ପ୍ରଜ୍ଞାର, ସେ ମଧ୍ୟ ଏକ ଚମତ୍କାର ଆନ୍ଦୋଳନ। ଆନ୍ଦୋଳନ କେବଳ ବାହାରେ ଘଟେ ନାହିଁ, ଭିତରେ ବି ଘଟେ, ଏବଂ ସେ ଆନ୍ଦୋଳନରେ କିଏ କେତେ ବି ସାମିଲ ହୋଇଥାନ୍ତି।
श्री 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 ठाकुरंकर आविर्भाव एक आध्यात्मिक आंदोलन एवं अनेक आध्यात्मिक कथा अच्छी आमर वेद ठार आरंभ कर उपनिषद वेदांत मानक जहाँ साधारण बोधगम्य हुए ना किंतु मुँ जहाँ जी जाणी कारण मोर सौभाग्य भाई नृसिंह त्रिपाठी से पुस्तक पढ़वर मो ठाकुर मु उल्लसित बुझी कम एवं बुझी बुझेबार दक्षता ताठारु कम हासिल करी मु आपण मान आगे ठिया होती दुईटी सत विषय कहवापाई आपण मैंने सत्संग कर सत्चिंतन हूँ प्रकृत ईश्वर चिंतन कारण ईश्वर सत्ता को अनुभव करने सत्य को बुझा को हम ये सत्य कौन बुझापाई काले काले बहु मुनि ऋषि चेष्टा कर सत्य हूँ चिरंतन एवं सत् साथी असत मध्य चिरंतन ही अच्छी कारण सत्र उपलब्धि हम ना जदि असत ना पाखे अंधार जदि ना आलुओ अनुभव हेनी खाली आलुओ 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 अनुभव हेनी तेणु से शुभ कथा से शुभ चिरंतनता आप जो देखु जहाँ अच्छी जो भी ताद शुभ एवं चिरंतन ता सत्य थरे गोटे पिला ता माँ को पचारा जे माँ समस्ते भगवान को कथा कहते तू भी मूर्ति पूजा करुचु केते निउछाली होचु भगवान किए से माँ को पचार पूर्व पचारिता शिक्षक को मध्य शिक्षकता को बहुत श्लोक कही बहुत कथा कह बुझे से कितु बुझिपार ना से कहला मुझे एत कथा बुझीपी गणित कषि पार्टी इंग्राजी कविता अनुशीलन करें कहीं ईश्वर किए बापा को पचारि बापा कहले तू बड़ हेले जानिबु माँ कहते धनरे ईश्वर सबुआड़े अच्छा सबु सबु कथार सब शुभ कथार अच्छा ये जो फूल फुटी से अच्छा ये जो सूर्य सूर्योदय देखुचु पृथ्वी हसुची से ईश्वर अच्छा चंद्र किरण जो विभाषित हो पृथ्वी उपरे से ईश्वर अच्छा आ सब बड़ कथा हूँ तोर हसरे भी ईश्वर अच्छा एवं जो ऐश्वर्य सत्ता मनुष्य भितर को आसी से अलौकिकता भितर पाई ईश्वर को एवं सबू अलौकिकता ईश्वर प्रतिरूप नुहे से अलौकिकता जहाँ भितर अच्छी शुभ सत्ता समस्त कल्याण सत्ता तेणु आम समस्ते आपण मैंने श्री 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 ठाकुर मध्यम से सत्यर अमृत पान करुभव करे कारण निजे कीर्तन कला बेले ठाकुर विस्मय विमूढ़ हो जाते मुझे कथा को पर आसवि द्वितीय सत्यटी हूँ सत्संग सत्संग से मान सहित कराए साधु मान सहित साधु संगम ही सत्संग साधु किए जे समूह हित चिरकाल चिंता करे सी ही साधु आपण मान को गोटे जेहेतु ठाकुर निजे कही जे मनीष मात्रे गप पियासी गोटे बही अच्छी द गे नेक गोटे पारा संपर्क से कहानी पाराटी हजि जा ये पिला ताकु खोजी खोजी स्कूल आसिक खोजी पाराटी ना से खोजी खोजी जा पहुंची गोटे तिब्बत अंचल से पखापाखि गाँ संध्या हो जाए सी जड़े साधु देखिं से कहते आस तो मु तो घर बहुत दूर रे
ବ୍ୟସ୍ତ ହନା ତୁ ପାରା ଘରେ ପହଞ୍ଚି ସାରିଲାଣି। ତାକୁ ଛଞ୍ଚାଣ ଗୋଡ଼େଇଥିଲେ ତେଣୁ ସେ ବହୁତ ଦୂର ଆସିଥିଲା ହେରି ପୁଣି ଫେରିଗଲାଣି। ତୁ ବ୍ୟସ୍ତ ହନା, ତୁ ସକାଳେ ଘରକୁ ଯିବୁ, ରାତିରେ ଫେରିବାଟା ଉଚିତ ହେବ ନାହିଁ, ବହୁତ ଦୂର। ସେ ପିଲା ଶୋଇଛି, ସେ ଲକ୍ଷ୍ୟ କଲା ଯେ ରାତି 3-4 ହେବ, ଚଦର ଭିତରୁ ଦେଖୁଛି ସେ ଯେ ହଳ ହଳ ପାଦ କୁଆଡ଼େ ସବୁ ଯାଉଛନ୍ତି। ସେ ସେଠୁ ଯେତେବେଳେ ସମସ୍ତେ ଯାଇସାରିଲେ ସେ ତାଙ୍କ ପଛରେ ଅନୁସରଣ କଲା, ଯାଇକି ଦେଖିଲା ଗୋଟେ ପଡ଼ିଆରେ ଯେମିତି ଆପଣମାନେ ଏଠି ବସିଛନ୍ତି ସେମିତି ଯେତେ ଥିଲେ ସେ ମଠର ସାଧୁ ବସିଛନ୍ତି, ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟ ଉଇଁ ଆସୁଛନ୍ତି, ଉଇଁ ନାହାନ୍ତି ସେ ପର୍ଯ୍ୟନ୍ତ। ଏବଂ ସମସ୍ତେ କ'ଣ ପ୍ରାର୍ଥନା କଲେ, ନିରବରେ ପ୍ରାର୍ଥନା କଲେ, ତାପରେ ଫେରି ଆସିଲେ। ସେ ଫେରିବା ଉଠିବେଲେ ଯେମିତି ଇଏ ଦୌଡ଼ିକି ପଳେଇ ଆସିକିରି ଶୋଇଗଲା। ତାପରେ ସେଇ ସାଧୁ ଆସିକି ପହଞ୍ଚିଲେ, ତାକୁ କ'ଣ ଖାଇବାକୁ ଦେଲେ, ଦେଇକି କହିଲେ ବର୍ତ୍ତମାନ ତୁ ଫେରିଯା, ବାପା ମା ଭାରି ବ୍ୟସ୍ତ ହେଉଛନ୍ତି। ସେ ସେଠୁ ଫେରି ଆସିବା ପୂର୍ବରୁ ପଚାରିଲା, ବାବା ଆପଣ କେମିତି ଜାଣିଲେ ମୁଁ ପାରା ଖୋଜୁଛି, କେମିତି ଜାଣିଲେ ମୋ ପାରାକୁ ଛଞ୍ଚାଣ ଗୋଡ଼େଇଥିଲା, କେମିତି ଜାଣିଲେ ସେ ଘରେ ପହଞ୍ଚିଗଲାଣି, ଏବଂ କେମିତି ଜାଣିଲେ ଯେ ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ମୁଁ ଶୀଘ୍ର ଯିବା ଦରକାର ବର୍ତ୍ତମାନ। ସାଧୁ କହିଲେ ମୋତେ ଦିଶୁଛି, ମୋତେ ଦେଖାଗଲା। ସେ ପଚାରୁଛି ଯେ ଏହା ରହସ୍ୟ କ'ଣ, ସେଇଥିରେ ଲେଖା ଅଛି। ସେ କହିଲେ ଆମେ ଯେଉଁ ପ୍ରାର୍ଥନା କରିବାକୁ ଯାଇଥିଲୁ କ'ଣ ପ୍ରାର୍ଥନା କରୁଥିଲୁ, ଆମେ ପ୍ରାର୍ଥନା କରୁଥିଲୁ ଏ ଜଗତର କଲ୍ୟାଣ ହେଉ, ଆଉ କିଛି ମାଗୁନଥିଲୁ ଆମେ। ବର୍ଷ ବର୍ଷ ଧରି ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ପ୍ରାର୍ଥନା କରୁ, ସମୂହ ପ୍ରାର୍ଥନା କରୁ ଯେ ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଯେଉଁ କଥା ଏ ସତ୍ୟାନୁସରଣରେ ପଛରେ ଶେଷରେ ଲେଖୁଛନ୍ତି ଶ୍ରୀ ଶ୍ରୀ ଠାକୁର, ତୁମେ ଯେପର୍ଯ୍ୟନ୍ତ ନିଜକୁ ଆବିଷ୍କାର କେବଳ କରିଛ। ଆମେ ଅନେକ ସମୟରେ ଜ୍ଞାନୀମାନେ ବି ଦିଅନ୍ତି ପରାମର୍ଶ, ତୁମେ ନିଜକୁ ଆବିଷ୍କାର କର, ନିଜ ଭିତରର ମଣିଷକୁ ଖୋଜ, ତା ଭିତରେ ଥିବା ଶକ୍ତିକୁ ପ୍ରତିପାଦିତ କର, ତାହା ହିଁ ମଣିଷ ପଣିଆ। ଠାକୁର କହୁଛନ୍ତି ଯେ ତୁମେ ଯେତେବେଳେ ନିଜକୁ ଖୋଜିକିରି ହଜେଇ ଦେବ ସେଇଟା ତ ସସୀମ, ନିଜକୁ ଯେତେବେଳେ ହଜେଇ ଦେବ ସେଇଟା ହେବ ଅସୀମ। ସାଧୁ ହେଉଛନ୍ତି ସେଇ ଯିଏ ନିଜକୁ ଖୋଜି ଅନ୍ୟର ହିତରେ ହଜେଇ ଦିଏ, ଏବଂ ସେଇମାନଙ୍କର ଯେତେବେଳେ ସତ୍ସଙ୍ଗ ହୁଏ ସେଇ ସତ୍ସଙ୍ଗରୁ ଯେଉଁ ବିଚ୍ଛୁରଣ ହୁଏ ସେ ବିଚ୍ଛୁରଣର ଧାରା ଯିଏ ପାଇଛି ତାର ଯେଉଁ ଆନନ୍ଦ ସେ କଥା କିଏ ଅନୁଭବ କରିପାରିବେ ନାହିଁ। ଆପଣ ଦେଖିବେ ଜଣେ ବ୍ୟକ୍ତି ସେଠି ବସିଛନ୍ତି, ଭଲ ପୋଷାକ ପିନ୍ଧୁଛନ୍ତି, ହୀରା ନୀଳା ଲଗାଇଛନ୍ତି, ଧନୀ ବହୁ ଦାମିକା ଗାଡ଼ିରେ ଆସିଛନ୍ତି, ତାଙ୍କ ମନରେ ଯେତେ ଆନନ୍ଦ ନାହିଁ ତାଠାରୁ ବହୁ ଗୁଣରେ ଆନନ୍ଦ ଯିଏ ଅଳପ ପିନ୍ଧିଛି, ଛିଣ୍ଡା ପିନ୍ଧିଛି, କିନ୍ତୁ ସେ କୀର୍ତ୍ତନ କରିକି ତା ଆଖିରୁ ଲୁହ ବୋହିଯାଉଛି, କାରଣ ସିଏ ଅସୀମ, ସିଏ ସସୀମତାରେ ଅଛନ୍ତି। ଏଇ ଧାରାକୁ ବୁଝିବା ପାଇଁ ଏବଂ ସେଟା ଥରେ ମନ ଭିତରେ ଆସିଲେ ମଣିଷ ପ୍ରକୃତରେ ଯେଉଁ ସଚ୍ଚିଦାନନ୍ଦ କଥା କୁହାଯାଇଛି, ଆନନ୍ଦର କଥା କୁହାଯାଇଛି, କାରଣ ପ୍ରତ୍ୟେକ ମଣିଷ ସୁଖ ଚାହେଁ, ଆନନ୍ଦ ଚାହେଁ। ସବୁଠାରୁ ବଡ଼ କଥାଟି ହେଉଛି ଯେଉଁ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ବୋଲି ମୋର ଅନୁଭବ, ମୁଁ ଆରମ୍ଭରୁ କହିଦେଉଛି ମୁଁ ସେ ବିଷୟରେ ମୂର୍ଖ, ମୁଁ କେବଳ ମୋ ଅନୁଭବର କଥା ଆପଣମାନଙ୍କୁ କହୁଛି, ଯେତିକି ଟିକେ ଅନୁଭବ ମୋ ଭିତରକୁ ଆସିଛି ମୁଁ ଶେଷରେ କହିବି। ଯେ ଆପଣ ଭାବୁଥିବେ ଯେ ୟାକୁ ଡାକିକି ଆଣିଛନ୍ତି ଅତିଥି କରିକିରି, ଇଏ ତ ନିଜେ ସେ ଧାରାକୁ ଆସିନି, ଇଏ ମୁଁ କ'ଣ ବଡ଼ ବଡ଼ କଥା ଶୁଣଉଛି, ନୃସିଂହ ଭାଇ କହିଥାନ୍ତେ ଶୁଣିଥାନ୍ତୁ, ଉମାକାନ୍ତ ଭାଇ କହିଲେ ଶୁଣିଲୁ, ଅକ୍ଷୟ ଭାଇ କହିଲେ ଶୁଣିଲୁ, ଇଏ କିଏ, ମୁଁ କିଏ, ମୁଁ ସେସବୁ କହିବି। ଠାକୁର କହୁଛନ୍ତି ନିଜେ, ସେଇଥିପାଇଁ ମୁଁ କହିଲି ଯେ ଈଶ୍ୱର ତ ନିରାକାର, ଅନୁଭବ ନିରାକାର, ତାର ରୂପ ନାହିଁ। ଇଲେକ୍ଟ୍ରିସିଟି ନିରାକାର ଦିଶୁଛି କି, ଆଲୁଅଟା ଦିଶିବ ବଲ୍ବ, ଈଶ୍ୱର ହେଉଛନ୍ତି ଅଣାକାର କିନ୍ତୁ ମୂର୍ତ୍ତି ସାକାର। ଈଶ୍ୱର ଇଲେକ୍ଟ୍ରିସିଟି,
କିନ୍ତୁ ଠାକୁର ହେଉଛନ୍ତି ବଲ୍ବ। ତେଣୁ ଆମେ ଈଶ୍ୱର ଶବ୍ଦ ଲଗାଉନୁ ସେଠି, ଆମେ ଠାକୁରଙ୍କୁ ଅନୁଭବ କରୁଛୁ ଏଇ ଆଲୋକରେ। ଏଇ ଆଲୋକ ହିଁ ଆମକୁ ନବ ଅନ୍ଧାରରୁ, ଆମକୁ ବାଟ ଦେଖେଇବ। ଯେଉଁ କେତୋଟି କଥା ଯାହା ଆଗରୁ ନଥିଲା, ଏ ଭାରତବର୍ଷରେ ଗୁରୁମାନଙ୍କର ଅଭାବ ହେଇନି, ଶିକ୍ଷକମାନଙ୍କର ଅଭାବ ହେଇନି, ମହାତ୍ମାମାନଙ୍କର ଅଭାବ ହେଇନି, ସନ୍ଥମାନଙ୍କର ଅଭାବ ହେଇନି, କିନ୍ତୁ ଜଣିଏ ମାତ୍ର ଶ୍ରୀ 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 ଠାକୁର କାହିଁକି ଅନୁଭବ। ଆପଣମାନେ ସେ କଥା ସମସ୍ତେ ଜାଣିଛନ୍ତି, ସେ କଥା ସେ ଦୁଇଟି ଧାରା ତିଆରି କରିଦେଇ ଯାଇଛନ୍ତି, ଯାହା ପାଇଁ ଆଜି ପୃଥିବୀ ସାରା ଏ ଅନୁଭବର ଶରୀରରେ ସମସ୍ତେ ଅବଧାନ କରିବା ପାଇଁ ଆଗ୍ରହୀ। ସେ ଦୁଇଟି ହେଉଛି, ଆପଣମାନେ ସମସ୍ତେ ବୁଝିଛନ୍ତି, ସେ ହେଉଛି ଯେଉଁ ଆଚାର୍ଯ୍ୟ ପରମ୍ପରା ତିଆରି କରାହେଇଛି, ଆଗରୁ ତିଆରି କରାହେଇନି, ଗୁରୁକୁଳ ଥିଲା, ଗୁରୁକୁଳ ପରମ୍ପରା ତିଆରି କରାଯାଇପାରିନି, ପରିବାର ଥିଲା, କିନ୍ତୁ ପରିବାରର ଯେଉଁ ଅବଦାନ ଜୀବନ ପ୍ରତି, ଆନନ୍ଦ ପ୍ରତି, ଶୁଭଧାରାର ପ୍ରସ୍ତୁତି ପ୍ରତି, ସେ ସମ୍ପର୍କରେ କେହି ବିସ୍ତୃତ ଭାବରେ କହିନାହାନ୍ତି। ଈଶ୍ୱର, ସେଇଥିପାଇଁ ମୁଁ କହିଲି ଯେ ଈଶ୍ୱର ତ ଅଣାକାର ନିରାକାର, ସେ ସାକାର ରୂପ ନିଅନ୍ତି ଏଇଭଳି କିଛି ବ୍ୟକ୍ତିତ୍ୱଙ୍କ ମାଧ୍ୟମରେ। ଏଇ କଥାଟା ଆସେ କାହା କାହା ପାଖକୁ, ବିଭିନ୍ନ ପର୍ଯ୍ୟାୟରେ ଆସେ, କିଏ ତପସ୍ୟା କରିକି ପାଆନ୍ତି, ବୁଦ୍ଧଦେବଙ୍କୁ ଲାଗିଗଲା ତପସ୍ୟା କରିବା ଦରକାର ସେ ଭାବ ଆସିବା ପାଇଁ, କିଛି ଲୋକ ସାଧନା କରନ୍ତି, ସାଧନା ସରିଯାଏ ପାଆନ୍ତି ନାହିଁ, କିଛି ଲୋକଙ୍କ ପାଖକୁ ଆପେ ଆସେ। ମାଙ୍କ ଠାରୁ ଯେଉଁ କଥାଟି ପାଇଥିଲେ ଶ୍ରୀ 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 ଠାକୁର, ସେଇ ଯେଉଁ ଭାବଧାରା, ରାଧାଶ୍ୟାମ ଭାବଧାରା, ସେ ଭାବଧାରା ତାଙ୍କ ଭିତରେ ଆପେ ଦ୍ୱାର ଖୋଲି ଦେଇଛି। ଏବଂ ଏ ବହି ସତ୍ୟାନୁସରଣ କେବେ ଲେଖିଛନ୍ତି ସେ, କେଉଁ କେତେ ବର୍ଷ ବୟସରେ, ମୋତେ ସୁଭାଷ ଭାଇ କହୁଥିଲେ, ସୁଭାଷ ମହାପାତ୍ର ଅଛନ୍ତି କି ନା ଆମେ ଜାଣିନି, ଯେ ସେ ବହିଟି ପଢ଼ିକିରି ରବି ଠାକୁର ନିଜେ କହିଲେ, ଇଏ କେତେ ବର୍ଷର ବୟସର ଲୋକଟି ଲେଖିଛି ଏ କଥାକୁ, କାରଣ ଇଏ ଯୁଗ ଯୁଗ ଲାଗିଯିବ ଏ ଅନୁଭବ ଗୁଡ଼ିକ ପାଇବା ପାଇଁ, ଯାହାକୁ ଆମେ ଯେମିତି କ୍ଷୀର ସିଝିଲେ ସର ବାହାରେ, ସେମିତି ବେଦ ପଢ଼ିଲେ, ଗୀତା ପଢ଼ିଲେ, କୋରାନ ପଢ଼ିଲେ, ବାଇବେଲ ପଢ଼ିଲେ, ଜେନ୍ଦାବ୍ୟସ୍ତା ପଢ଼ିଲେ, ତ୍ରିପିଟକ ପଢ଼ିଲେ, ଯେଉଁ ସବୁ କଥାର ଅନୁଭବ ଆସେ, ସେ କଥାର ସବୁ ଅନୁଭବ ତ ୟା ଭିତରେ ଅଛି। ଇଏ ଆସିଲା କେମିତି, ଇଏ କେତେ ବର୍ଷର ମଣିଷ, ସେ ଯେତେବେଳେ ଜାଣିଲେ ଯେ ଇଏ ମୋଟେ କିଶୋର ବୟସ ଉତ୍ତରିଛନ୍ତି, ସେ ତାଙ୍କୁ କୁଆଡ଼େ ଦେଖିବାକୁ ଚାହିଁଲେ ବୋଲି ମୋତେ ସୁଭାଷ ଭାଇ କହୁଥିଲେ। ତେଣୁ କିଛି କିଛି ବ୍ୟକ୍ତିଙ୍କ ଭିତରକୁ ଆପେ ଆସେ ଏବଂ ସେଇମାନେ ପାଲଟନ୍ତି ପୁରୁଷୋତ୍ତମ, ସେଇମାନଙ୍କ ମାଧ୍ୟମରେ ଈଶ୍ୱର ପ୍ରତିଭାତ ହୁଅନ୍ତି, ଈଶ୍ୱର ନିଜେ କେଉଁଠି ବାହାରନ୍ତିନି, ଆମେ ସେଇଥିପାଇଁ ଖୋଜୁ ତାଙ୍କୁ, କିଏ ଯାଇକି କେଉଁ ମୂର୍ତ୍ତିରେ ଖୋଜେ, କିଏ ଶୂନ୍ୟରେ ଖୋଜେ, କିନ୍ତୁ ଈଶ୍ୱର ନିଜକୁ ପ୍ରତିଭାତ କରନ୍ତି ସେଇମାନଙ୍କ ମାଧ୍ୟମରେ, ଯେଉଁମାନଙ୍କ ମାଧ୍ୟମରେ ସେଭଳିଆ ଶକ୍ତି ଥାଏ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଦୁଇ ପ୍ରକାରର ବ୍ୟାଟେରୀ ଦେଖିଥିବେ, ଗୋଟିଏ ପ୍ରକାରର ବ୍ୟାଟେରୀ ଅଛି ଯେଉଁଟା ଡେଡ୍ ସେଲ୍, ଟର୍ଚ୍ଚରେ ପକେଇଥିଲେ ବା ପକେଇଥିଲେ କେଉଁଥିରେ, ଆଜିକାଲି ତ ବହୁତ କଥା ଚାଲୁଛି ବ୍ୟାଟେରୀରେ, ସେ ସରିଗଲା ପରେ ସରିଗଲା, କିନ୍ତୁ ଆଉ କିଛି ବ୍ୟାଟେରୀ ଅଛି ଯେଉଁଟାକି ଚାର୍ଜିଏବୁଲ, ଯାହାକୁ ପୁଣି ଥରେ ଚାର୍ଜ କରିହୁଏ, ପୁଣି ଥରେ ତା ଭିତରେ ଜୀବନୀ ଶକ୍ତି ଅଣାଯାଇପାରେ, କିନ୍ତୁ ଜୀବନୀ ଶକ୍ତିଟା ଦିଏ କିଏ, ସେ ସରିଗଲା ପରେ, ସେ ବ୍ୟାଟେରୀରୁ ଯେଉଁ ଶକ୍ତି ଥିଲା ସେ ସରିଗଲା ପରେ ତାକୁ ଯିଏ ଶକ୍ତି ଦିଏ, ସେ କିଏ ସେ ଶକ୍ତି ଦିଏ, ସେ ଗୋଟେ ଚାର୍ଜର ଥାଏ, ସେ ତାକୁ ପୁଣି ଥରେ ଚାର୍ଜ କରିଦେବ। ସେମିତି ସବୁ ମଣିଷଙ୍କ ପାଖରେ ଚାର୍ଜର କାପାସିଟି ଭଗବାନ ଦେଇନାହାନ୍ତି, ସେ ସମସ୍ତଙ୍କୁ ଚାର୍ଜ କରିପାରିବେ ନାହିଁ। ମୁଁ ହୁଏତ ଆପଣଙ୍କ ପାଖରେ ଠିଆ ହେବି, ବଡ଼ ବଡ଼ ଅଙ୍ଗଭଙ୍ଗୀ ଦେଖେଇ ଗୀତ ଗାଇ ଅମକ ସମକ କରିପାରେ, କିନ୍ତୁ ଆପଣ ମୋତେ ଛୁଇଁଲେ
कि मोर आशीर्वाद नेले आपण चार्ज हेबेनि। केवल सही भली व्यक्ति जहां को छुईले जहां कर वाणी सुनिले जहां कर संस्पर्श रे आसिले मनुष चार्ज हुए भीतर रो जो शक्ति अछि से पुणी आउथरे परिप्रकाशित हुए एवं जेते कम थिले से आहुरी अधिक हुए। सेतिपई कवि मानक संपर्क रे कहिसंती महात्मा गांधी गोटे सुंदर कथा कहिसंती ए पोएट इज वन हु कैन कॉल फोर्थ ए गुड लैटेंट इन द ह्यूमन ब्रेस्ट। प्रत्येक मनुष्य भितरे भलपणिया छपिके अछि। एठी मु श्री श्री ठाकुर को कवि भाव रे नेबी कविरेव प्रजापति ईश्वर भी कवि से मनुष्य भितर रे थिवा भलपणिया टाकु जागृत करि परिबे तांको संस्पर्श रे तांको वाणी रे तांको वार्ता रे। तेणु आमे माने भारत वर्ष रे ए कथा टिके जे बुझिचु से माने प्रकृत रे भाग्यवान। एवं ए गांधी को कथा कहिला बेले मोर आउ गोटे कथा मने पडुचि आपण माने सुनिथिबे से भजन वैष्णव जन तो तेने कहिए जे पीड़ पराए जाने रे तार शेष पदटी कौन बण लोभी ने कपट रहित छे काम क्रोध निवारिया रे भणे नरसिंह तेनु। नरसिंह मेहटा से लिखिंटी गुजराती भाषा भणे नरसिंह तेनु दर्शन करता कूल एक तेर तारिया रे बुझुंत से कथा जे वैष्णव मु आपण मानकर अनुमति नहीं कि श्री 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 ठाकुर को परम वैष्णव बोली कहिबा पई चाहे एभली वैष्णव जन्म ही नांती जे संपूर्ण निवेदित जनकल्याण पाई करुणार प्रति। एवं ये गांधी को कथा कहिला बेले मोर आउ गोटे कथा मने पडुची आपण माने सुनिथिबे से भजन वैष्णव जन तो तेने कहिए जे पीड़ पराए जाने रे तार शेष पदटी कौन बण लोभी ने कपट रहित छे काम क्रोध निवारिया रे भणे नरसिंह तेनु। नरसिंह मेहटा से लिखिंटी गुजराती भाषा भणे नरसिंह तेनु दर्शन करता कूल एक तेर तारिया रे बुझुंत से कथा जे वैष्णव मु आपण मानकर अनुमति नहीं कि श्री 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 ठाकुर को परम वैष्णव बोली कहिबा पई चाहे एभली वैष्णव जन्म ही नांती जे संपूर्ण निवेदित जनकल्याण पाई करुणार प्रतिमूर्ति से कहते भणे नरसिंह तेनु दर्शन करता एभलिया लोक को दर्शन कले कूल एकोतेर तारिया रे एकोतेर माने एकस्तरी कूल ये माटी रे साधु भी जन्म होती जहां दर्शन कले तुम एकस्तरी कूल उद्धार पाई ता अर्थ से मानकर संस्पर्श रे आपण केवल नुहंती आपणकर पूर्वपुरुष भी उद्धार पाइबे आसंता समय मध्य उद्धार पाइ उद्धार पाइ। तेणु गोटे समय रे जेतेबेले भारत वर्ष रे अंधार घटीला केवल राष्ट्रीय अंधार नुहे पराधीनतार अंधार केवल शासन अंधार नुहे विचार अंधार थिला तो वेद थिला तो वेदांत थिला तो उपनिषद थिला तो पुराण माने महापुराण माने सब थिले कौन आवश्यक पड़ा आवश्यक पड़ा इतना कारण मनुष्य मानू जागृत करने जो मार्ग से मार्ग पाऊ नथिले बाट से माने पाऊ नथिले। तेणु सबुठ बड़ कथा होची जीवन रे गुरु लाभ करिबा गुरु पाइबा कारण गुरु ही मार्ग देखांती जो कथा टी कहुतले बोधे अक्षय भाई कहुतले गुरु रो शब्दार्थ करिकी कहुतले गु माने अंधार रु माने आलोक एपटे त एठी आलोक एठी हला अंधार नब किए हाथ धरिकी जोटी अंधार अच्छी आपण को अंधार छाड़े बाट मुंड पलिजे बाटे नई पड़ पोखरी पड़ बाटे अंधार आहरी अरण्य पड़ बाघ थो भालू थे किए नब जी नियंती सी हूं आचार्य ये जो आचार्य कौन से तैयारी कराई कारण आप भितर रही
ये परंपरा अनन्य सारा पृथ्वी रे नाही एक कथा टी आमर बहुत कथा आसी आलु आसी लिभी जाय से आलोकर धारा को कारण जो दीप जळुची दीपरु दीप गले से आलोकरु आलोक को जीव दीप लिभी गले जदि तयारी करा जाय नै आ गुटे दीप ताको लगा जाय नै ताहेले आ लागिबो नै ताही आचार्य कुलर अवदान एवं मु ए अवसर रे श्री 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 ठाकुर को सेति पाई विशेष करी मोर श्रद्धा निवेदन करूची भक्ति निवेदन करूची प्रणाम करूची। द्वितीय कथा टी होउची केमिति मनुष्य जाति बुझी पारे नि मु आश्चर्य हुए सब कथा रे आमे अधिका पैसा देकरी देशी फल किणु जे बिकाळी भी आणे से कह देशी को भी नियंतु कारण से जानी जे विदेशी कोबी रो स्वाद देशी कोबी ठारु अधिक भलो नुहे सबुटी विदेश कथा चले अधिकांश परिवार रे आमेर सेति पई जे परिवार तयारी करिवार जोटे भित्ति अछि तार ऊपर प्राधान्य देइछन्ति श्री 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 ठाकुर भलो माटी हेले भलो मंजी हेले ता देहरु भलो गच्छ उठे भल गच्छर ही भल फल फलए भल गच्छर ही भल फूल फुटे मुझे कथा कहबारे आपन को बुझेबारे कौन आवश्यकता ना एवं जीवन क्रम कड़े साधारण कथा टीए से प्राधान्य दे भावी आनसी के आलोक पुरुष भारत वर्ष जन्म नहीं दस हजार वर्षर सभ्यता किंतु कही यही दुईट परंपरा उपरे प्राधान्य देना आचार्य कूल परंपरा एवं पारिवारिक संगठन परंपरा उपरे जदि किए प्राधान्य देती सी हूँ श्री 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 ठाकुर आज तर यह एक आविर्भाव दिवस में मुझे ठिया आपण मान कहला बेले सतरे उल्लसित अनुभव करट भी बतई गुरु पाइले तो मार्ग पाइब एवं मार्ग तुमर हूँ प्रार्थना एवं प्रार्थना ही तुमको आगे जावाक सुजोग दब प्रार्थन जो कथि कहती मुझे निज्क हजाई देवाक पड़ो एवं जदि हजि पार न आप देख मुझे कह चली गीत एत जोर से चली भाविली मुझे उठी जाऊँ सत कह मो देह उल्लसित है मुझे बाहर लोकटा मुझे अनुभव कर बुझी कि एबे कहले जदि तुम्हें सुखी हब हार्वर्ड यूनिवर्सिटी गोटे कोर्स बाहर कर आरंभ कर हाउ टू बी हैप्पी आज्ञा मैंने तो बहुत पंडित ज्ञानी लोक सब अच्छे से एबे को बुझले नामास्वादन हूँ सब श्रेष्ठ कथा तुम्हें जहाँ को इष्ट भाव जहाँ को तुम्हें भल पाओ जी तुम चिंतार चेतनार अग्रभागे अच्छा बापा हूँ माँ हूँ गुरु हूँ पिता हूँ नृसिंह भाई तो पिता बोली ग्रहण कर श्री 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 ठाकुर आप निजर जितने कीर्तन करुच्चे विहोल भाव जापर आपते अच्छा आप निजे हजिज आखिर लुह बहब ता ही हूँ प्रकृत में श्री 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 ठाकुर को अनुभव करार मध्यम आ मु भावी आपण मान भर अनेक थे से अनुभव अवगा तेणु यह पवित्र दिवस शुभचिंतन करवा सत्संग करवा मु भावी पिंधिबा खाइबा पीवा या ठारु बहुत गुरुत्वपूर्ण कथा मते समय निर्दिष्ट करके दिखाई मुझे आज्ञा को पचार अभय भाई की पचार आज्ञा मुझे समय कह मत अध घंटे समय दिखाई मुता भितर सीमित करी मोर कथा को आपण मान को कहूली मुझे ये इतना कथा कहूँ कहीं सत्संग भाग नहीं जा कहीं से तार अंश है से पुणी श्री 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 ठाकुर को अनुभव तांकरी कथा को आपण मान आगे रखी ठाकुर पिला बेले रसगोला खाइबा को भल पाउथिले इते प्रबल इच्छा हुए जो रसगोला खाइबा को दारिद्र पैसा नहीं पाखरे से धार करके रसगोला खाते इते मोह मु ये खाद्य भल पाए कितु मुझे पढ़िली जो भाविली रसगोला मोह एवं सी एमती पुणी
ସେ ସମୟ ଯେତେବେଳେ ଆସିବ ସେ ସମ୍ଭାଳି ପାରନ୍ତିନି, ସେ ଧରିକିରି ଗଛକୁ ଧରିକିରି ରହନ୍ତି, ନାହିଁ ମୁଁ ଯିବିନି, ମନକୁ ବୁଝାନ୍ତି ଯେ ମୋ ପାଖରେ ପଇସା ନାହିଁ, ମୋତେ ରସଗୋଲା ସିଆଡ଼େ ଡାକୁଛି ଆ, କିନ୍ତୁ ସିଏ ଯାଇପାରୁନାହାନ୍ତି। ବହୁ ପରେ ସେ ଦେଇଛନ୍ତି, ତାର ବିବରଣୀ ଦେଇଛନ୍ତି, ଆମର ନୃସିଂହ ଭାଇ ବି ମୋ ଠାକୁରରେ ଲେଖିଛନ୍ତି ତାକୁ। ବହୁ କଷ୍ଟରେ ବହୁ ସାଧନା ପରେ ସେ ରସଗୋଲାର ମୋହ ଛାଡ଼ିଛନ୍ତି। ମୁଁ ଗୋଟେ ନିକୃଷ୍ଟ ମଣିଷ, ମୁଁ ତାକୁ ପଢ଼ି ଦେଖିଲି ଆପଣମାନଙ୍କର ବେଶପୋଷ, ମୋର ରଙ୍ଗୀନ ପୋଷାକ ପ୍ରତି ମୋହ ଅଛି, ଯେଉଁ ଖାଦ୍ୟକୁ ବାରଣ କରାହେଇଛି ସେ ଖାଦ୍ୟକୁ ମୁଁ ସେ ଖାଦ୍ୟରୁ ମୁକ୍ତ ହେଇନି, ମୁଁ ଚଣ୍ଡାଳ ମିଶିବି କେମିତି, ମୁଁ ତ ମୁକ୍ତ ହେଇନି ଯାଏ, ମୁଁ ପ୍ରକ୍ରିୟାରେ ଅଛି, ଚେଷ୍ଟାରେ ଅଛି। କାରଣ ନିଜେ ଠାକୁର କହିଛନ୍ତି, ତୁମେ ଯେମିତି ଆଚରଣ କରିବ ସେ ଅନୁସାରେ ତୁମ ଭିତରେ ବିଭାସିତ ହେବ ଚିନ୍ତନ। ତୁମେ ଯାହାକୁ ଯାହାଠାରୁ ଯାହା ଆଶା କରୁଛ, ତୁମେ ଭାବୁଛ ଯେ ମୋତେ ସମ୍ମାନ ଦେଖାନ୍ତୁ, ଆଗ ତାଙ୍କୁ ସମ୍ମାନ ଦେଖା। ଏବଂ ଶେଷ କଥା, ପୁଣି ସେଇ ମଣିଷ ଗପ ପିଆସି, ମୁଁ 2007 ଆମର ଅବଦୁଲ କଲାମ ଥାନ୍ତି ରାଷ୍ଟ୍ରପତି, ସିଏ ଡାକିଲେ ଭାରତବର୍ଷର, ତାଙ୍କର ଶେଷ ବର୍ଷ ସେଟା January 26 ଆଟମ୍ ପାର୍ଟି ହେଉଥାଏ ରାଷ୍ଟ୍ରପତି ଭବନରେ ଦିଲ୍ଲୀରେ। ସେ ସାରା ଭାରତରୁ 52 ସାହିତ୍ୟକଙ୍କୁ ଡାକିଥିଲେ, ସେଥିରେ ଯାଇକିରି ମିଶିବାର ମୋର ସୌଭାଗ୍ୟ ହୋଇଥିଲା। ମୁଁ ଥିଲି ରାଷ୍ଟ୍ରପତି ଭବନରେ, ଆପଣମାନେ ଶୁଣିଥିବେ ଅଶୋକା ହଲ୍, ୟେଲୋ ହଲ୍, ଗୋଟେ ଗ୍ରେ ହଲ୍ ଅଛି ଛୋଟ ହଲ୍, ସେଇଥିରେ ସେ କହୁଥାନ୍ତି। ସେ କହିଲେ ମୁଁ ବହୁତ ଦିନ ତଳେ ଗୋଟେ ଗପ ଶୁଣିଥିଲି, ସେଇଟା ଆପଣମାନଙ୍କୁ କହୁଛି। ବାଗଦାଦରେ ଗୋଟିଏ ବିଧବା ମା ଏବଂ ତାର ପୁଅ ଥାନ୍ତି, ଯେତେବେଳେ ପିଲାଟି ଜନ୍ମ ହେଲା ବାପା ମା ଭାବିଥିଲେ ଆମର ସୁକୃତ ହବ, ଆମେ ଯଦି ଆମ ପିଲାଟି ଫକୀର ହୁଏ। ଏବେ କ'ଣ ହେଇଛି ମୁଁ ଜାଣିନି, ସମସ୍ତେ ଚାହୁଁଛନ୍ତି ମୋ ପୁଅ IIT ପାସ୍ କରୁ, ଡାକ୍ତର ହଉ, ସେଟା ଚାହୁଁଛନ୍ତି, କିନ୍ତୁ ସେତେବେଳେ ଥିଲା ଯେ ମୋ ପିଲାଟି ଫକୀର ହଉ, ଯୋଗୀ ହଉ, ସାଧୁ ହଉ। ବାପା ଚାଲିଗଲା, ଯେତେବେଳେ ପିଲାଟିକି 8-9 ବା 10 ହେଲା, ସେ ଦେଖିଲେ ଗୋଟିଏ ଫକୀର ଦଳ ଯାଉଛନ୍ତି ହଜ୍ କରିବା ପାଇଁ, ସେଠୁ ଇଏ କହିଲେ, ମା କହିଲେ, ବାପା ତୋ ବାପାଙ୍କର ବି ଇଚ୍ଛା ଥିଲା, ତୁ ତାଙ୍କ ସାଥିରେ ଯା। ସେଠୁ ସେ ଗୋଟେ ମିର୍ଜାଇ କୁର୍ତ୍ତା ତିଆରି କରିଦେଲେ, ତାକୁ ପିନ୍ଧେଇ ଦେଲେ ପୁଅକୁ, ଏବଂ କହିଲେ ବାପାରେ ଭିତର ପଟେ ମୁଁ କିଛି ମୋହର, ସୁନା ମୋହର ତା ଭିତରେ ଯେତିକି ଥିଲା 8-10 ମୁଁ ତାକୁ ସିଲେଇ କରିଦେଇଛି, ଦରକାର ପଡ଼ିଲେ ନିହାତି ତୁ ତାକୁ ବ୍ୟବହାର କରି ଚଳିବୁ, ନହେଲେ ଭୋକ ଉପାସରେ ପଡ଼ିବୁ। ଏମାନେ ଗଲେ, ଯାହା ହୁଏ ସେତେବେଳେ ବାଟରେ ଡାକୁ ଦଳ ତାଙ୍କ ଉପରେ ଆକ୍ରମଣ କଲେ, ଧନରତ୍ନ ଲୁଟିଲେ, କାହାକୁ ମାରିଲେ, ଇଏ ଛୋଟ ପିଲାଟି ଆକୁ ଆଉ ଚାହିଁଲେନି କେହି। ଇଏ ସେଠୁ କହୁଛି, ଯେଉଁ ଲୋକ ଲୁଟୁଛି ଛିଣ୍ଡଉଛି ସମସ୍ତଙ୍କଠୁ, ସେ କହୁଛି ମୋ ପାଖରେ ଅଛି, ମୋଠୁ ନଉନ, ସେ କହୁଛି ତୋ ପାଖରେ ଗୋଟେ କ'ଣ ଅଛି। ପୁଣି ସେ ଗୋଡ଼େଇ କହୁଛି, ସେ ପଳେଇଗଲା ବେଳକୁ ଗୋଡ଼େଇ କହୁଛି, କହୁଛି ମୋ ପାଖରେ ଅଛି, ତମେ କାହିଁ ନଉନ, ପୁଣି ସେ ତାକୁ ଦୂରେଇ ଦେଉଛନ୍ତି। ସେ ସର୍ଦ୍ଦାର ଶୁଣିଲା, କହିଲେ ସେ କ'ଣ କହୁଛି, ନା ସେ କହୁଛି ତା ପାଖରେ ପଇସା ଅଛି। ସେଠୁ ସେ ଡାକିଲା, କହିଲା ତୋ ପାଖରେ ପଇସା ଅଛି ନା, ହଁ ମୋ ମା ସିଲେଇ କରିଦେଇଛି, ଭିତର ପଟେ ସୁନା ମୋହର 8 ଅଛି। ସେ ସର୍ଦ୍ଦାର ମାନେ ଯାହାକୁ କହନ୍ତି କ୍ରୁର, ସେ ସାର୍ଟ ଖୋଲିକି ଦେଖିଲା ମୋହର 8 ବାହାରିଲା। ସେ ପିଲାକୁ ମୁହଁକୁ ଚାହିଁଲା, ତାରି ଗୋଡ଼ ତଳେ ପଡ଼ିଗଲା, କହିଲା ଏତେ ସତ ତୋ ଭିତରେ ଭଗବାନ ଦେଇଛନ୍ତି ନା, ମୋ ମା କହିଛି ସବୁବେଳେ ସତ କହିବ, ତେଣୁ ସତ ଠାରୁ ବେଳେ। ଏବଂ ତାର ସେ ଶିଷ୍ୟ ହେଲା, ଏବଂ ସମସ୍ତ ଦଳ, ସେ ମୋ ନାଁଟା ମନେ ପଡ଼ୁନି, ବାଟରେ ଆସିଲା ବେଳେ ଭାବୁଥିଲି ସେ କେଉଁ ଫକୀରଙ୍କ କଥା କହିଥିଲେ, ସେ ଫକୀରଙ୍କର ସମସ୍ତେ ଶିଷ୍ୟ ହେଲେ, ସେଭଳି ଅନୁଭବ ଆସିଲା ବୋଲି ସେ ଡାକୁ ହେଲା ଶିଷ୍ୟ। ମୁଁ ମୂର୍ଖ କେତେବେଳେ ହେବି ଜାଣିନି। ଧନ୍ୟବାଦ। ବନ୍ଦେ ପୁରୁଷୋତ୍ତମ।